ଆରେ ଟମାଟୋ ଦେଖିବାକୁ ଡାକିଛ ଟି କୋଉଥିରେ ନବ ତୋଳ ମୁଁ ଯାଇ ଧରି ଦଉଛି ତମେ ତୋଳ ଯା ସେ ଖତ ବଜାରରେ କେମିତି ତୋଳିବ ତୋଳଥା ସେପଟକୁ ପଳାଲି କି ଏଇଠି ବା ଜରି ଏଇଠି ଆଣ ନା କୋଉଦିନ ଆସୁ ସେ ତାର ଜାଗା ଦେଖିବ ସତ ଘଟଣାଟି ଘଟିବା ପରେ ପୁଣି ମୁଁ ଆପଣମାନଙ୍କୁ ଦେଖାଇବା ଉପଯୋଗୀ କଲି। ସେ ମୋତେ ନେଇ ଟମାଟୋ ତୋଳିବା ଗଛ ଦେଖାଇଲେ ଆମେ ତୋଳିଲୁ। ଆମେ ଦିହେ ସବୁବେଳେ ଏମିତି ଚଳୁ, ଯଦି ବାଡ଼ିରେ କ'ଣ ଗୋଟେ ନୂଆ ଜିନିଷ ଦେଖୁ ତାହେଲେ ସାଙ୍ଗେ ସାଙ୍ଗେ ସିଏ ମୋତେ ଡାକନ୍ତି, ନହେଲେ ମୁଁ ତାଙ୍କୁ ଡେକେ ଆଉ କହେ ଦେଖ ମୁଁ ତମକୁ ଗୋଟେ ନୂଆ ଜିନିଷ ଦେଖାଇଲି, ତମେ ମୋତେ ଗୋଟେ ନୂଆ ଜିନିଷ ଦେଖାଇବ। ସିଏ ମୋତେ ଟମାଟୋ ଦେଖାଇ ସାରିଲା ପରେ ମୁଁ ବି ତାଙ୍କୁ ଡାକି ନେଇ ଆଉ ଗୋଟେ ନୂଆ ଜିନିଷ ଦେଖିଲି, ନହେଲେ ମୋ ଉପରେ ପୁରା ବୋଝ ଲାଗିବ। ତାଙ୍କୁ ନେଇକି ମୁଁ କ'ଣ ଦେଖାଇଲି ସେଇଟା ବି ଆପଣମାନେ ଦେଖିବେ। ଆମେ ଟିକେ ଟମାଟୋ ଟୋଳି ସାରୁ, ଆମେମାନେ କେମିତି ଚଳୁ ସେ କଥା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆମେ ଏଇଭଳିଆ ହିଁ ଆମର ସମୟକୁ କାଟୁ। ଦେଖନ୍ତୁ ଆପଣ କେତେ ଟମାଟୋ ତୋଳିଲୁ ଆମେ, ଖତ ଗଦାରେ ଟମାଟୋ ଗଛ ହୋଇ ଏତେ ଟମାଟୋ ଫଳିଥିଲା ମୁଁ ଦେଖିନଥିଲି, ସେଇଥିପାଇଁ ସେ ମୋତେ ଦେଖାଇଲେ। ପତ୍ର ନାହିଁ, ସଜନା କେମିତି ଫୁଟିଛି, ଗଛ କାହା ପାଖେ ଋଣୀ ନୁହଁ, ମଞ୍ଜିଟିଏ ପଡିଲା ମାନେ ସେ ଫଳ ହବ, ଟିକେ ଯତ୍ନ ନେଇଗଲେ ସେ ଆମକୁ ବହୁତ କିଛି ଦବ, ସେ କାହା ପାଖେ ଋଣୀ ନୁହଁ ହେଲା, ତମର ସୁଧିବ।